ମିଥୁନ ରାଶି ରାଶିଚକ୍ରର ତୃତୀୟ ରାଶି ଅଟେ। ଏହି ରାଶିର ପ୍ରତୀକ ଯୁବ ଦମ୍ପତି ଅଟନ୍ତି। ଏହି ରାଶିର ଜନ୍ମିତ ଲୋକମାନଙ୍କର ନିଜର ଜୀବନସାଥୀ ପ୍ରତି ଅଗାଢ଼ ପ୍ରେମ ରହିଥାଏ। ହାଏ ଫ୍ରେଣ୍ଡସ୍, ମୁଁ ଲକି ସ୍ୱାଗତ କରୁଛି ଆପଣଙ୍କର ନିଜର ଚ୍ୟାନେଲ ଉତ୍କଳ ସଖାକୁ। ଯଦି ଆପଣ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ପଞ୍ଚତତ୍ତ୍ୱରେ ମିଥୁନ ରାଶି ବାୟୁ ତତ୍ତ୍ୱର ଅନ୍ତର୍ଗତ ଅଟେ। ବାୟୁ ତତ୍ତ୍ୱର ପ୍ରଧାନତା କାରଣରୁ ଏମାନଙ୍କ ସ୍ୱଭାବରେ ମଧ୍ୟ ସ୍ଥିରତା ଦେଖାଯାଇ ନଥାଏ। ଏମାନେ କେବେ କେଉଁ ଜିନିଷକୁ ପସନ୍ଦ କରନ୍ତି ଏବଂ କେବେ କେଉଁ ଜିନିଷକୁ ନାପସନ୍ଦ କରନ୍ତି କହିବା କଷ୍ଟକର ଅଟେ। ତାହେଲେ ଆଜି ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଉଚ୍ଚଶିକ୍ଷା ପ୍ରାପ୍ତିରେ ମିଥୁନ ରାଶି ସବୁ ରାଶିଙ୍କ ଠାରୁ ଆଗରେ ରହିଥାଏ। ବୁଦ୍ଧ ଜ୍ଞାନର ଦେବତା, ଯିଏ ସବୁ କ୍ଷେତ୍ରରେ ଜ୍ଞାନର ବୃଦ୍ଧି କରନ୍ତି, ସେ ଏହି ରାଶିର ସ୍ୱାମୀ ଅଟନ୍ତି। ତେଣୁ ଏହି ରାଶିର ବ୍ୟକ୍ତିବିଶେଷଙ୍କୁ ବୁଦ୍ଧି ପ୍ରୟୋଗ କରାଯାଉଥିବା କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ବୁଦ୍ଧ ଗ୍ରହର ପ୍ରଭାବ ଯୋଗୁଁ ଏହି ରାଶିର ଲୋକମାନେ ଧନ ସମ୍ବନ୍ଧୀୟ ବା ଧନ ଉପାର୍ଜନ କ୍ଷେତ୍ରରେ ଅତ୍ୟନ୍ତ ଭାଗ୍ୟଶାଳୀ ଅଟନ୍ତି। ଅତି କମ୍ ବୟସରୁ ହିଁ ଭାଗ୍ୟ ଏମାନଙ୍କ ସାଙ୍ଗରେ ଥାଏ। ବ୍ରହ୍ମାଣ୍ଡର ଜ୍ଞାନକୁ ଜାଣିବା ପାଇଁ ଏମାନେ ସବୁବେଳେ ଇଚ୍ଛୁକ ଥାଆନ୍ତି। ନକ୍ଷତ୍ର ଜ୍ଞାନ ଏମାନଙ୍କୁ ବହୁତ ପ୍ରଭାବିତ କରିଥାଏ। କୌଣସି କାମକୁ କରିବା ପାଇଁ ଭଲ ବ୍ୟବହାର ଦେଖାଇ ମିତ୍ରତା ବହୁତ ଜଲ୍ଦି ବନାଇ ନିଅନ୍ତି ଏବଂ କାମ ସରିବା ପରେ ସମ୍ବନ୍ଧ ଭାଙ୍ଗି ଦିଅନ୍ତି ଏହି ରାଶିର ଲୋକମାନେ। ମିଥୁନ ରାଶିରେ ଜନ୍ମିତ ଲୋକମାନଙ୍କୁ ଉଚ୍ଚ ବାହନର ସୁଖ ପ୍ରାପ୍ତି ହୋଇଥାଏ ଏବଂ ଜୀବନର ଅନ୍ତ ପର୍ଯ୍ୟନ୍ତ ଏହି ବାହନର ପ୍ରୟୋଗ କରିଥାନ୍ତି ଏମାନେ। ଯେମିତିକି କାର୍, ବାଇକ୍ ପ୍ରତି ଏମାନଙ୍କର ବହୁତ ଆକର୍ଷଣ ରହିଥାଏ। ଏହି ରାଶିର ଲୋକମାନଙ୍କୁ ପୁସ୍ତକ ସଂଗ୍ରହ କରିବା ବହୁତ ପସନ୍ଦ। ଏମାନେ ଲୋକଙ୍କୁ ଉପହାର ସ୍ୱରୂପ ପୁସ୍ତକ ଦେବାକୁ ପସନ୍ଦ କରିଥାନ୍ତି। ବୁଦ୍ଧଙ୍କ ପ୍ରଭାବ ଯୋଗୁଁ କୌଣସି ସମ୍ପର୍କରେ ସ୍ଥିରତା ଏହି ରାଶିର ଲୋକମାନେ ବଜାୟ ରଖିପାରି ନଥାନ୍ତି। ଏହା ଫଳରେ ବାହାଘର ପରେ ଝଗଡ଼ା ଲାଗି ରହିଥାଏ ଏମାନଙ୍କ ଜୀବନରେ। ଏହି ରାଶିର ଲୋକମାନେ ନିଜ କାର୍ଯ୍ୟରେ ନିପୁଣ ଅଟନ୍ତି ଏବଂ ନିଜ କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ପଦବୀର ଅଧିକାରୀ ହୋଇଥାନ୍ତି। ମିଥୁନ ରାଶିର ଲୋକମାନଙ୍କୁ ପରିବର୍ତ୍ତନ ପସନ୍ଦ ନୁହେଁ। ପୁରୁଣା ରୀତିନୀତିକୁ ଏମାନେ ବହୁତ ମାନନ୍ତି ଏବଂ ଏହାକୁ ହିଁ ନିଜ ଜୀବନର ଆଧାର ବନାନ୍ତି। ଏମାନେ ନିଜର ବିଚାରକୁ ଉଚ୍ଚ ମାନନ୍ତି ଏବଂ ଅଧିକାଂଶ ସମୟରେ ନିଜର ବିଚାରରେ ନିଜେ ହିଁ ଫସି ଯାଇଥାନ୍ତି। ଅନ୍ୟକୁ ପରଖିବାର ଗୁଣ ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଖରେ ପରିଲକ୍ଷିତ ହୋଇଥାଏ। ସେଥିପାଇଁ ଏମାନଙ୍କ ସ୍ୱଭାବ ସାମାନ୍ୟ ସନ୍ଦେହୀ ପ୍ରକୃତିର ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ। ଯଦି ଆପଣ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ରହୁଛି, ନମସ୍କାର।